ଲିଖିତ କେଉଁଠି? ଜଳ ସହ ମିଶିଲେ ତାପମାତ୍ରା ବୃଦ୍ଧି ଘଟେ। CuO CaO MgO NO2 M2O। ତ ଉତ୍ତର CaO। କେଉଁଠି ସୂର୍ଯ୍ୟ କିରଣରେ ଧୂସରବର୍ଣ୍ଣରେ ପରିଣତ କରେ? AgCl2 AgCl3 Ag2Cl କୌଣସିଟି ନୁହେଁ। ଉତ୍ତର AgCl2। ପରବର୍ତ୍ତୀ ପ୍ରଶ୍ନ 3। ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ଯୋଗ ହୁଏ। ଜାରଣ ବିଜାରଣ ଜାରଣ ବିଜାରଣ ସଂକ୍ଷାରଣ। ଉତ୍ତର ବିଜାରଣ। ପ୍ରଶ୍ନ 4। କେଉଁ ଧାତୁ ସହିତ ସଲଫ୍ୟୁରିକ୍ ଆସିଡ୍ର ଜଳୀୟ ଦ୍ରବଣ ପ୍ରତିକ୍ରିୟା କରେ? NA Ag FeC CA। ଉତ୍ତର Ag। ପରବର୍ତ୍ତୀ ପ୍ରଶ୍ନ 5। ମିଥାଇଲ୍ ଅରେଞ୍ଜକୁ ଏକ ଦ୍ରବଣ ଲାଲ କରେ, ତେବେ ଦ୍ରବଣର pH କେତେ? 6 7 8 9। ତ ଉତ୍ତର 6। ତ ମଧ୍ୟରୁ କେଉଁଟି ପାକସ୍ଥଳୀରେ ଅଧିକ ଅମ୍ଳ ପ୍ରଶମନ କରେ? NaHCO3 N2CO3 Na2CO3 NaCl CaOCl2। ଉତ୍ତର NaHCO3। ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଧାତୁ? ପଟାସିୟମ ସୋଡ଼ିୟମ କ୍ୟାଲସିୟମ ମାଗ୍ନେସିୟମ। ଉତ୍ତର ପଟାସିୟମ। ପ୍ରଶ୍ନ ନମ୍ବର 8। ସୁନା କେଉଁଥିରେ ଦ୍ରବଣୀୟ? ସଲଫ୍ୟୁରିକ୍ ଆସିଡ୍, ହାଇଡ୍ରୋକ୍ଲୋରିକ୍ ଆସିଡ୍, ନାଇଟ୍ରିକ୍ ଆସିଡ୍, ଅମ୍ଳରାଜ। ଉତ୍ତର ଅମ୍ଳରାଜ। ପ୍ରଶ୍ନ ନମ୍ବର 9। କେଉଁ ଧାତୁପିଣ୍ଡକୁ କାଲ୍ସିନେସନ୍ ପଦ୍ଧତିରେ ଉତ୍ତପ୍ତ କରାଯାଏ? କାର୍ବୋନେଟ୍ ସଲଫେଟ୍ ବାଇକାର୍ବୋନେଟ୍ ଅକ୍ସାଇଡ଼। ଉତ୍ତର କାର୍ବୋନେଟ୍। ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଲକୋହଲର ସକ୍ରିୟ ଗ୍ରୁପ୍? ଅପ୍ସନ୍ ଏ ଅପ୍ସନ୍ ବି ଅପ୍ସନ୍ ସି ଅପ୍ସନ୍ ଡି। ଉତ୍ତର ଅପ୍ସନ୍ ସି OH ବଣ୍ଡ OH। ଦେଖାର ବେଞ୍ଜିନ୍ ଅଣୁ ମଧ୍ୟରେ କେତୋଟି ଦ୍ୱିବନ୍ଧ ରହିଛି? 3 4 6 12। ଉତ୍ତର 3। 13। ଆଧୁନିକ ପଚାଶରଣରେ କେତୋଟି ଗ୍ରୁପ୍ ଅଛି? 15 16 17 18। ଉତ୍ତର 18 ଅପ୍ସନ୍ ଡି। 14। ପୋଟାସିୟମ ସଲଫେଟ୍ ସଲଫର ସହ କରୁଥିବା ସଠିକ୍ ଯୌଗଟି କେଉଁଠି? KS KS2 K2S K2S3। ଉତ୍ତର K2S। ପରବର୍ତ୍ତୀ ପ୍ରଶ୍ନ। କେଉଁଗୁଡ଼ିକ ପର୍ଯ୍ୟାୟରେ ଅବସ୍ଥିତ? ଅପ୍ସନ୍ ଏ ଅପ୍ସନ୍ ବି ଅପ୍ସନ୍ ସି ଅପ୍ସନ୍ ଡି। ଉତ୍ତର ଅପ୍ସନ୍ ବି ସୋଡ଼ିୟମ ମାଗ୍ନେସିୟମ ଆଲୁମିନିୟମ।
ବାୟୁରେ ଆଲୋକର ବେଗ 3×10^8 ମିଟର ପର୍ ସେକେଣ୍ଡ ଓ ମାଧ୍ୟମରେ 1.25×10^8 ମିଟର ପର୍ ସେକେଣ୍ଡ ହେଲେ ମାଧ୍ୟମର ପ୍ରତିସରଣଙ୍କ କେତେ? 0.2, 0.4, 2.4, 0.42। ଉତ୍ତର 2.4। ପରବର୍ତ୍ତୀ ପ୍ରଶ୍ନ 17। ଇନ୍ମରୁ କେଉଁଠାରେ ଅବତଳ ଦର୍ପଣ ବ୍ୟବହାର କରାଯାଏ? ନାହିଁ, ଯାନବାହନ, ଦନ୍ତ ଚିକିତ୍ସକ, ସୌର ଚୁଲା, ଚକ୍ଷୁ ଚିକିତ୍ସକ। ଉତ୍ତର ଚକ୍ଷୁ ଚିକିତ୍ସକ। UVFR ସାଂଖ୍ୟିକ ମାନ ସ୍ଥାପନ କଲାବେଳେ ନୂତନ କେଉଁ ସଙ୍କେତ ପ୍ରଥା ଅନୁସରଣ କରାଯାଏ? ୟୁକ୍ଲିଡ୍, ନ୍ୟୁଟନ୍, ସ୍ନେଲ୍, କାର୍ଟେସିଆନ୍। ଉତ୍ତର କାର୍ଟେସିଆନ୍ ସଙ୍କେତ ପ୍ରଥା। କେଉଁଠି ମାନବ ଚକ୍ଷୁ ମଧ୍ୟକୁ ଆଲୋକର ପରିମାଣ ନିୟନ୍ତ୍ରଣ କରେ? ଲେନ୍ସ, କର୍ଣ୍ଣିକା, ସ୍ୱଚ୍ଛପଟ୍ଟଳ, ସିଲିଆରି ମାଂସପେଶୀ। ଉତ୍ତର କର୍ଣ୍ଣିକା। ସମୀପ ଦୃଷ୍ଟି ପାଇଁ କେଉଁ ଲେନ୍ସର ଚଷମା ବ୍ୟବହାର କରିବାକୁ ହେବ? ଉତ୍ତଳ, ଅବତଳ, ବାଇଫୋକାଲ, ଉଭୟ ଉତ୍ତଳ ଓ ଅବତଳ। ଉତ୍ତର ଅବତଳ। ଉକ୍ତ ମଧ୍ୟରୁ କେଉଁ ବର୍ଣ୍ଣର ଆଲୋକ ବିପଦ ସଙ୍କେତ ପାଇଁ ବ୍ୟବହାର ହୁଏ? ନୀଳ, ଲାଲ, ସବୁଜ, ହଳଦିଆ। ଉତ୍ତର ଲାଲ। ନିମ୍ନଲିଖିତ ମଧ୍ୟରୁ କେଉଁଠି ପ୍ରତିରୋଧର ସଙ୍କେତ ଅଟେ? ଅପ୍ସନ୍ ଏ, ଅପ୍ସନ୍ ବି, ଅପ୍ସନ୍ ସି, ଅପ୍ସନ୍ ଡି। ଉତ୍ତର ଅପ୍ସନ୍ ସି ପ୍ରତିରୋଧର ସଙ୍କେତ। ଏହି ଚିହ୍ନଟା ପ୍ରତିରୋଧ ସଙ୍କେତ ଚିହ୍ନ। ଓ ମିଟର କାହାର ଏକକ? ପ୍ରତିରୋଧ, ବିଶିଷ୍ଟ ପ୍ରତିରୋଧ, କାର୍ଯ୍ୟ, ବୈଦିକ ତାପନ। ଉତ୍ତର ବିଶିଷ୍ଟ ପ୍ରତିରୋଧ। ପ୍ରୟୋଗ କରି ବିଦ୍ୟୁତ୍ ସ୍ରୋତ ବହନ କରୁଥିବା ପରିବାହୀ ଯୋଗୁଁ ସୃଷ୍ଟି ହେଉଥିବା ଚୁମ୍ବକ କ୍ଷେତ୍ର ଦିଗ ଜାଣି ହୁଏ? ପ୍ରେମୀଙ୍କ ବାମହସ୍ତ ନିୟମ, ପ୍ରେମୀଙ୍କ ଦକ୍ଷିଣହସ୍ତ ନିୟମ, ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ। ହାରାଡ ନିୟମ। ଉତ୍ତର ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ। ପ୍ରେମୀଙ୍କ ବାମହସ୍ତ ନିୟମରେ ବୃଦ୍ଧାଙ୍ଗୁଳି କାହାର ଦିଗ ସୂଚିତ କରେ? ବିଦ୍ୟୁତ୍ ପ୍ରବାହ, ଚୁମ୍ବକୀୟ କ୍ଷେତ୍ର, ପରିବାହୀର ଗତି, ବିଦ୍ୟୁତ୍ କ୍ଷେତ୍ର। ଉତ୍ତର ଚୁମ୍ବକୀୟ କ୍ଷେତ୍ର। 28। କେଲ୍ଭିନ୍ ଚକ୍ରରେ 12ଟି ପିଜିଏ କିପରି ସୃଷ୍ଟି ହୁଏ? ଅପ୍ସନ୍ ଏ, ଅପ୍ସନ୍ ବି, ଅପ୍ସନ୍ ସି, ଅପ୍ସନ୍ ଡି। ଉତ୍ତର B+6CO2 ଦ୍ୱାରା ଆମର 12ଟି ପିଜିଏ ସୃଷ୍ଟି ହୁଏ। କେଉଁଟି ଠିକ୍? ଶ୍ୱାସନଳ ଦ୍ୱାରାକୁ ଗ୍ଲଟିସ୍, ବିଖାଦ୍ୟନଳ ଦ୍ୱାରାକୁ ପରଦା ନାଇଡ଼ା ଗଲେଟ୍ ହେବ। ଶ୍ୱାସନଳ ଦ୍ୱାରାରେ କୌଣସି ପ୍ରକାର କପାଟିକା ନଥାଏ, ଭୁଲ ଥାଏ। ଶ୍ୱାସନଳୀର କୋଷରେ ସ୍ୱରପେଟିକା ରହିଥାଏ, ତ ଏଇଟା ବି ଭୁଲ। ଉତ୍ତର ଶ୍ୱାସନଳୀର ଦ୍ୱାରାକୁ ଗ୍ଲଟିସ୍ କୁହାଯାଏ। ପ୍ରାଣୀ ଶରୀରରେ ଶ୍ୱାସକ୍ରିୟା ସମ୍ପର୍କ କେଉଁଠି ଠିକ୍ ନୁହେଁ? ଫୁସ୍ଫୁସ୍କୁ ବାୟୁର ପ୍ରବେଶ ପ୍ରଶ୍ୱାସ ଠିକ୍, ଫୁସ୍ଫୁସ୍ରୁ ବାୟୁର ପ୍ରସ୍ଥାନ ନିଶ୍ୱାସ ଠିକ୍, ଫୁସ୍ଫୁସ୍ ଓଠୁ ରକ୍ତ ମିଶି ରକ୍ତର ପ୍ରସ୍ଥାନ ଫୁସ୍ଫୁସ୍, ଫୁସ୍ଫୁସ୍ରୁ ଓଠୁ ମିଶ୍ରିତ ରକ୍ତର ଆଗମନ ଫୁସ୍ଫୁସ୍ ଧମନୀ। ଭୁଲ, ତ ଉତ୍ତର ଡି ହିଁ ହେବ।